ବଲାଙ୍ଗୀର ଠାରେ ଅନୁଷ୍ଠିତ ହୋଇଥିବା ଲକଡାଉନ ଫ୍ୟାସନ ଶୋ କାର୍ଯ୍ୟକ୍ରମର ଫାଇନାଲରେ ପ୍ରଥମ ସ୍ଥାନ ଅଧିକାର କଲେ ପ୍ରୀତମ ଦାସ ଓ ଅନିଶା ମେହେର। ବଲାଙ୍ଗୀର ସହରରେ ପ୍ୟାଲେସ ଲାଇନର ଏକ ଘରୋଇ ହୋଟେଲ ପରିସରରେ ଆୟୋଜିତ ଫ୍ୟାସନ ଶୋରେ ଅଞ୍ଚଳର ବହୁ ପ୍ରତିଭାଶାଳୀ ଯୁବକ ଯୁବତୀ, ଛୋଟ ଛୋଟ ଛୁଆ ଏବଂ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଅନଲାଇନ ମାଧ୍ୟମରେ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆବେଦନ କରାଯାଇଥିଲା। ଫାଇନାଲ ଦିନ ନିୟମ ମୁତାବକ ପ୍ରତିଯୋଗୀମାନେ ଚାଳି ପ୍ରଦର୍ଶନ, ଭିନ୍ନ ଭିନ୍ନ ଢଙ୍ଗର ପୋଷାକ ପରିଧାନ ଓ ଫ୍ୟାସନ ଶୋ ଆଧାରିତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରପତି ଭାବେ ମିଷ୍ଟର ଏସିଆ ଟ୍ରଫି ବିଜେତା ଡକ୍ଟର ପ୍ରୀତମ ବାଗ ଦୀପିକା ଶର୍ମା ଯୋଗ ଦେଇଥିଲେ। ଯୁବକ ବିଭାଗରେ ପ୍ରୀତମ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପ୍ରଦ୍ୟୁମ୍ନ ମହାନ୍ତି ଦ୍ୱିତୀୟ ଓ ସୌରଭ ବାରିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଯୁବତୀ ବିଭାଗରେ ଅନିଶା ମେହେର ପ୍ରଥମ, ଗୁଞ୍ଜନ ପାଣିଗ୍ରାହୀ ଦ୍ୱିତୀୟ ଓ ରିଙ୍କି ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଅଖିଳ ହତା ଓ ଆନନ୍ଦ ସେଠୀ ଯୋଗ ଦେଇଥିଲେ। ସନ୍ସ୍କାଏ ଟେଲିନର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୂରଜ ପାଣିଗ୍ରାହୀ ଓ ଆକାଶ କୁମାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏଇ ଲକଡାଉନ ଫେସନ ଶୋରେ ପାର୍ଟିସିପେଟ କରିକିନା ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଇଟା ଲକଡାଉନରେ ହେଇଛେ, ଏଥିଲାଗି ବହୁତ ବଢ଼ିଆ ଲାଗୁଛେ। ଏମିତି କରୋନା ଟାଇମରେ ବି ଏମିତି ଅର୍ଗାନାଇଜ କରିଛନ୍, ଏ ଅର୍ଗାନାଇଜ ଯିଏ କରିଛନ୍ ତାଙ୍କୁ ମୁଁ ବହୁତ ଥ୍ୟାଙ୍କଫୁଲ, ମାନେ ମୁଁ ବହୁତ ଥ୍ୟାଙ୍କସ କହିବା ଲାଗି ଚାହୁଁଛେ। ଆଉ ଯେତିକି ଥ୍ୟାଙ୍କ ୟୁ କହିଲେ ବି ନାଇଁ ସରେ, ମିଶିକିନା ବହୁତ ହି ବଢ଼ିଆ ଲାଗୁଛେ, ପାର୍ଟିସିପେଟ କରିଛେ। ଲକଡାଉନ ଫ୍ୟାସନ ଶୋ ମୁଁ ବହୁତ ଧନ୍ୟବାଦ ଦେବି ଆକାଶ ଦାଦାଙ୍କୁ ଆଉ ସୁରଜ ଦାଦାଙ୍କୁ, ଯେ କି ମୋତେ ଇନଭାଇଟ୍ କଲେ ଆଜ୍ ଏ ଜୁରି ମେମ୍ବର। ଆଉ ମୁଇଁ ଚାହୁଁଛେ ୱେଷ୍ଟର୍ଣ୍ଣ ଓଡ଼ିଶା ଆମର ଯେନ୍ ପିଲାମାନେ ଅଛନ୍, ଯେତିକି ଟ୍ୟାଲେଣ୍ଟେଡ଼ ଛୁଆମାନେ ଅଛନ୍, ସେମାନେ ମୋର ଲେଖେନ୍ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକେ ଯାଇକି ଆମର ୱେଷ୍ଟର୍ଣ୍ଣ ପଶ୍ଚିମ ଓଡ଼ିଶା ନାଁ ରୋସନ କରିକି ଆସୁନ୍। ଇଭେନ୍ ମୁଇଁ ଚାହିଁବି ମୁଇଁ ତାଙ୍କର ଗୋଟେ ଆଇକନ୍ ବନ୍ସିକି ମୋତେ ଦେଖିକି ଇଭେନ୍ ସେମାନେ ଇନସ୍ପାୟାର ହେଇକି ସେମାନେ ମୋର ଲେଖେନ୍ ଯାଇକି ଆମର ଇଣ୍ଡିଆ ଇଭେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ନାଁଟା ରୋସନ କରିକି ଆସୁନ୍। କ୍ୟାଣ୍ଡିଡେଟ୍ ମାନେ ବହୁତ ଷ୍ଟ୍ରଙ୍ଗ ପ୍ରୋଫାଇଲର ଲାଗୁଛନ୍, ଲେସ୍ ଲାଇକ୍ ଦେଖୁ ଆଗକେ ଆହୁରି ବହୁତ ସାରା ରାଉଣ୍ଡ ମାନେ ବାକି ଅଛେ, ରାମ୍ପୱାର୍କ ରାଉଣ୍ଡ ଆଣ୍ଡ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ, ସେନେ ଜଣାପଡ଼ବା କେତେ କେନ୍ତା ଅଛନ୍ ସେମାନେ। ଆଉ ସେମାନଙ୍କର ଭିତରୁ ଯେମାନେ ବେଷ୍ଟ ଥିବେ, ମୁଁ ସେମାନଙ୍କର ଭିତରୁ ତିନିଜଣ ବେଷ୍ଟ ଫିମେଲ୍ ମଡ଼େଲ ଆଣ୍ଡ ତିନିଜଣ ବେଷ୍ଟ ମେଲ୍ ମଡ଼େଲ, ସେମାନଙ୍କୁ ମୁଁ ମିଷ୍ଟର ଇନକ୍ଲୁଜନ୍ ମଡ଼େଲ, ମିଷ୍ଟର ଆଣ୍ଡ ମିସ୍ ଇନକ୍ଲୁଜନ୍ ମଡ଼େଲ 2020 ଯେଉଁଟା ଭୁବନେଶ୍ୱରରେ ହେବା ସେନ୍କେ ନେମି। ଆଉ ଯେନ୍ମାନେ ବି ସେନୁ ୱିନର ହେବେ ସେମାନେ ଯିବେ ଗ୍ଲୋବାଲ ମଡ଼େଲ ଇଣ୍ଡିଆ, ଯେଉଁଟାକି ନ୍ୟାସନାଲ ପ୍ଲାଟଫର୍ମ, ଆଉ ସେନୁ ଯେଉଁମାନେ ୱିନର ହେବେ ସେମାନେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକେ ଯିବେ। ବହୁତ ହି ଅଚ୍ଛା ବିଚାର କିଏ ହେ, ଲକଡାଉନ ଘର ମେ ରହେକେ ଷ୍ଟେ ସେଫ ରହେକେ ୟେ ପାର୍ଟିସିପେଟ କର ରହେ ହେ ସବ ବଚ୍ଚେ, ସବ ଜିତନେ ବି ହେ ଲେଡ଼ିଜ ଲୋକ, ଜିତନେ ବି ଜେଣ୍ଟସ ବଏଜ ଜିତନେ ବି ହେ, ବହୁତ ହି ଅଚ୍ଛା ଶୋ ହେ।